ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଗାମୀ ଜାନୁଆରୀ ଫେବୃଆରୀରେ ଇଲେକ୍ସନ୍ ଆସୁଛି। ଏବେ ବି ପିପିଲିର ନିର୍ବାଚନ ପାଇଁ ରେଡ଼ି ଚାଲିଛି। ତ ଯଦି ଆପଣମାନେ ଭାବୁଛନ୍ତି କିମ୍ବା ଆପଣଙ୍କର ସେମିତି କିଛି 20 ବର୍ଷ ପରେ ବି ମାନେ କିମ୍ବା ଭିତରେ ଆପଣଙ୍କ ପାଇଁ ସେମିତି କିଛି ସରକାର ଖୁସି କରେଇ ପାରିଛନ୍ତି କିମ୍ବା ସରକାରରେ ଥିବା ଲୋକମାନେ ଯଦି ଆପଣଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି, ତାହେଲେ ସେଇ ପ୍ରାର୍ଥୀକୁ ହିଁ ବାଛନ୍ତୁ। ଯଦି ଆପଣଙ୍କ 20 ବର୍ଷ ଭିତରେ ସରକାରଙ୍କଠୁ ସେତିକି ମାନେ କିଛି ପାଇନାହାନ୍ତି, ଆପଣ ଯେତିକି ଆଶା କରୁଥିଲେ, କିମ୍ବା କୌଣସି କ୍ଷେତ୍ରରେ ଆପଣଙ୍କୁ ବାରମ୍ବାର ଯିବା ପାଇଁ ପଡ଼ୁଛି, ସରକାରୀ କର୍ମ ଯେତେବେଳେ ସରକାରୀ କାମ କିଛି ପଡ଼ୁଛି, ଆପଣ ଅତି ସହଜରେ ହେଇପାରୁନି, ପିସି ମଗାଯାଉଛି, ତ ଆପଣମାନେ ପ୍ରାର୍ଥୀ ସଠିକ୍ ବାଛନ୍ତୁ। ପାର୍ଟି ଦେଖନ୍ତୁ ନାହିଁ। ପାର୍ଟି ଯେଉଁ ପାର୍ଟିରେ ବି ରହିଲେ ଆପଣଙ୍କୁ ସବୁ କିଛି ଫାଇଦା ମିଳିବ। ଆପଣ ସେ ବିଜେଡ଼ିରେ ରୁହନ୍ତୁ କିମ୍ବା କଂଗ୍ରେସରେ ରୁହନ୍ତୁ କିମ୍ବା ବିଜେପିରେ ରୁହନ୍ତୁ, ପାର୍ଟି ଦେଖନ୍ତୁ ନାହିଁ। ଆପଣଙ୍କୁ କ'ଣ କେଉଁ ଲୋକଟି ମାନେ କେଉଁ ଜନପ୍ରତିନିଧିଟି ଆପଣଙ୍କୁ ଭଲ ଲାଗୁଛନ୍ତି ଆଉ ଆପଣଙ୍କ ପାଇଁ ସବୁକିଛି କରିପାରିବେ ଫ୍ରିରେ କିମ୍ବା ବିନା ପିସିରେ, ତ ସେଇଭଳି ପ୍ରାର୍ଥୀ ହିଁ ବାଛନ୍ତୁ। ଆଗରୁ ସମୟ ଥିଲା, ମୁଁ ମାନୁଛି, ଲୋକ ବୁଝିପାରୁନଥିଲେ, 500 ଟଙ୍କାରେ ମୁଣ୍ଡ ବିକି ଦେଉଥିଲେ। କିନ୍ତୁ ଆଗାମୀ ଇଲେକ୍ସନ୍ ପାଇଁ ମୁଣ୍ଡ ବିକନ୍ତୁ ନାହିଁ। ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ, କାହିଁକିନା ଗୋଟିଏ ଭୋଟ୍ ବହୁତ ମାନେ 5 ବର୍ଷର ଆପଣଙ୍କର ମୂଲ୍ୟ ପାଇବାର ପାଇଁ ଆପଣ ଗୋଟେ ଭୋଟ୍ ଦେବେ। 500 ଟଙ୍କା ଗୋଟେ ରାତିରେ ଖାଇଦେଇକି ମୁଣ୍ଡ ବିକି ଦେବା ପାଇଁ ନୁହଁ। ତ ଦୟାକରି ଆଗାମୀ ଇଲେକ୍ସନ୍ ବି ପିପିଲିରେ ଆସୁଛି, ସଠିକ୍ ପ୍ରାର୍ଥୀ ବାଛନ୍ତୁ, ଆପଣ ଯିଏ ଦୁଃଖ ସୁଖରେ ବିନା ପିସିରେ ଆପଣଙ୍କର ସମସ୍ତ କାର୍ଯ୍ୟ ପୂରଣ ହୋଇପାରିବ। ତ ଆପଣମାନେ ଖାଲି ସେମିତି ପ୍ରାର୍ଥୀ ବାଛୁ ଦିଅନ୍ତୁ ନାହିଁ କି ଯେ 5 ବର୍ଷରେ ତାର କୋଠାବାଡ଼ି ବନିଯାଉ, ଆପଣମାନଙ୍କର ଯେଉଁ କୋଠାବାଡ଼ି ଥିବ ଭୁଷୁଡ଼ି ବି ଯାଉ। ତ ପ୍ଲିଜ୍, it's request two, ଏଇଟା ସମସ୍ତଙ୍କୁ ଅନୁରୋଧ। ତ ଆପଣମାନେ ସଠିକ୍ ପ୍ରାର୍ଥୀ ବାଛନ୍ତୁ, ପ୍ରାର୍ଥୀ, ପାର୍ଟି ନୁହଁ। ପାର୍ଟି ଆଜି ଅଛି, କାଲିକି ନଥିବ, କିମ୍ବା ଆଜି ଏ ଦଳର ସେ ଲୋକ ଅଛି, କାଲିକି ନଥାଇପାରେ। ତ ବି କେୟାରଫୁଲ୍।